ବ୍ୟବସ୍ଥାର ବିକଳ ଚିତ୍ର। ପିଜିଆଇ ରିପୋର୍ଟରେ ତଳମୁହାଁ ଓଡ଼ିଶା। ଦଶ ର୍ୟାଙ୍କରେ ଥିବା ଓଡ଼ିଶା ଚବିଶକୁ ଖସିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ 2.0ରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ଦଶରୁ ଚବିଶକୁ ଖସିଲା ଓଡ଼ିଶା। ରାଜ୍ୟମାନଙ୍କ ଭିତରେ ସବୁଠୁ ଉଚ୍ଚରେ ଚଣ୍ଡିଗଡ଼ ରହିଥିବା ବେଳେ ଓଡ଼ିଶା 517.1 ପଏଣ୍ଟ ସ୍କୋର ରଖିଛି। ଏହି ରିପୋର୍ଟରେ 73ଟି ସୂଚକକୁ ନେଇ ହଜାରେ ପଏଣ୍ଟକୁ ମୂଲ୍ୟାୟନ କରାଯାଇଛି। 36ଟି ରାଜ୍ୟ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶା 24 ନମ୍ବରରେ ରହିଛି। ଗୁଣାତ୍ମକ ଶିକ୍ଷା, ଭିତ୍ତିଭୂମି, ପିଲାଙ୍କ ଉପସ୍ଥାପନ, ପରୀକ୍ଷା ଫଳାଫଳ ଆଧାରରେ ପ୍ରସ୍ତୁତ ରିପୋର୍ଟରେ ଓଡ଼ିଶା ବହୁତ ପଛରେ। ଓଡ଼ିଶାର ସ୍କୋରକୁ ସମୀକ୍ଷା କଲେ ଜଣାପଡ଼ୁଛି, ଶିକ୍ଷା ଏବଂ ଫଳାଫଳକୁ ଦେଖିଲେ ମୋଟ 240 ସ୍କୋରରୁ ଓଡ଼ିଶା ମାତ୍ର 65.20% ସ୍କୋର ହାତେଇଛି। ଗୁଣାତ୍ମକ ଶିକ୍ଷା ପାଇଁ କେବଳ ସ୍କୁଲ ସ୍ମାର୍ଟ କଲେ ହେବନି, ଶିକ୍ଷକ ସ୍ମାର୍ଟ ହେବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ। ଏଜୁକେସନ ଦେବାର ରାଜ୍ୟ ସରକାର ଯଦି ବିଫଳ ହୋଇଛନ୍ତି ତାର ପରିପ୍ରକାଶ ହେଉଛି ବିଜେ ରିପୋର୍ଟ। ଆପଣ ଯଦି ରିପୋର୍ଟର ତର୍ଜମା କରିବେ ସେମାନେ ବିଭିନ୍ନ ପାରାମିଟର ନେଇକି ରିପୋର୍ଟ କରନ୍ତି। ଏ ପାରାମିଟରରେ ଯଦି ଆପଣ 24 ନମ୍ବର ସିରିଜ ଆସିଲେ, 30ଟା ରାଜ୍ୟରେ ଯଦି ଆପଣ 24 ନମ୍ବର ଆସିଲେ, ତାହେଲେ ତ ଆପଣ କେତେ ପଛରେ ଅଛନ୍ତି ଆମକୁ ଆଜି ମାନିବାକୁ ପଡ଼ିବ। ଆଜି ଦିନ ଆସିଛି ଯେ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆମର ଭୁଲକୁ ଏବଂ ସୁଧାରିବା ପାଇଁ ଆମକୁ ସୃଷ୍ଟି କରିବାକୁ ପଡ଼ିବ ସୁଯୋଗ। ବାହ୍ୟ ଚାକଚକ୍ୟ ରହିଛି। ଗୋଟିଏ ଗୋଟିଏ ସ୍କୁଲରେ 5ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ରହିଛନ୍ତି, ଯେତିକି ଶିକ୍ଷକ କହିବା କଥା ରହିନାହାନ୍ତି, ଏଣୁ ପିଲାମାନଙ୍କର ଗୁଣବତ୍ତା ଆଉ ଶିକ୍ଷାର ମାନ ବି ରହୁନାହିଁ। ତା ଛଡ଼ା ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ବାହାରେ ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ ଛାତରୁ ସିମେଣ୍ଟ ଖସୁଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଫେଲ୍ ମାରିଛନ୍ତି ସରକାର। ଏହା ହିଁ ବୟାନ କରୁଛି କେମିତି ରହିଛି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି। ଇଏ ହେଉଛି ନବରଙ୍ଗପୁରର ଦୃଶ୍ୟ। ଏମିତି ଅବସ୍ଥାରେ ହିଁ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ବର୍ଷା ହେଲେ କଥା ସରିଲା। କେବଳ ନବରଙ୍ଗପୁର ନୁହେଁ, ପୁରା ରାଜ୍ୟରେ ଏମିତି ହିଁ ଅବସ୍ଥା। ଭଙ୍ଗା ଦଦରା ଘରେ କୁନି ପିଲାଙ୍କ ଭାଗ୍ୟ ନିର୍ମାଣ ହେଉଥିବା ବେଳେ ଚରି ପାଲ ତଳେ ଚାଲିଛି ପାଠପଢା। ଯଦି ବର୍ଷା ହେବ ମୁଁ ଘରେ ନେଇକି ସେଣ୍ଟର କରୁଛି, ତାଙ୍କର ବୁଢ଼ା ଘର ବି ଥିଲେ, ବୁଢ଼ା ଘର ବି ଜମା କରିଲାରୁ ସିଧା ପିକୁଳିଆରେ କରୁଛି। ଚାରି ବର୍ଷ ହେଲାଣି ଏମିତି ଅଛି, ତିଆରି କରୁନାହାନ୍ତି କିଛି ନାହିଁ। ପିଲା କେତେ ଆସୁଛନ୍ତି ଖାଇବାକୁ ଦିଆ ହେଉଛି? 22 ପିଲାରୁ କେବେ 13 କେବେ 14 20 ଆସୁଛି। ଏ ଯେଉଁ ଅଙ୍ଗନବାଡ଼ି ଆଜିକି 15-20 ବର୍ଷ ପାଖାପାଖି ହେଲାଣି, କେଉଁଠି ଖାଲି ଭିତରେ ଏକା ଘରେ ଦ୍ୱାରା ଏକା ପଢ଼ୁଛନ୍ତି। ଆଜି ଯାଏ ବି ଘର ଅଙ୍ଗନବାଡ଼ି ଘର ଯେଉଁଟା ଦିଆହେଇଛି ସେଟା ଆଜି ଯାଏ ବି କମ୍ପ୍ଲିଟ୍ ହେଇନି ଏକା। ପିଜିଆଇ 2.0 ରିପୋର୍ଟରେ ଓଡ଼ିଶା ସ୍ଥାନ ତଳକୁ ଖସିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କେବଳ ସବୁଜ ରଙ୍ଗ ଦେଇ 5G ବ୍ୟବସ୍ଥା ଆଣି ସଚିବଙ୍କୁ ନେତା କରିବାରେ ସରକାର ବ୍ୟସ୍ତ ଥିବା କହିଛି ବିଜେପି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦେଖନ୍ତୁ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଇଏ 23 ବର୍ଷ ଶାସନର ବିଫଳତାକୁ ଲୁଚାଇବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ମିଛ କଥା କହୁଛନ୍ତି। ଏ କଥା ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ କରିଛି ଏବଂ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ସ୍କୁଲ କମିଟିକୁ ପଚାରନ୍ତୁ, ଶିକ୍ଷକ ସମାଜକୁ ପଚାରନ୍ତୁ ଏବଂ ଆମର ଅଭିଭାବକମାନଙ୍କୁ ପଚାରନ୍ତୁ, ସେଠୁ ଆପଣ ରେଜଲ୍ଟ ପାଇଯିବେ। ଆଉ ପିଲାମାନଙ୍କୁ ବି ପଚାରନ୍ତୁ, ସମସ୍ତେ ଏଥିରେ ଖୁସି ଯେ ସ୍କୁଲ ଗାଁ ସ୍କୁଲରେ ସହରୀ ସ୍କୁଲର ସୁବିଧା ଉପଲବ୍ଧ ହେଉଛି। ରାଜ୍ୟରେ କିପରି ଚାଲିଛି ସରକାରୀ ଶିକ୍ଷା ବ୍ୟବସ୍ଥା ଏହି ଦୃଶ୍ୟ ତାହା ବୟାନ କରୁଛି। ତଳମୁହାଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବଡ଼ ପ୍ରଶ୍ନ। ଗୋଟିଏ ବର୍ଷରେ ପରଫର୍ମାନ୍ସ ଇଣ୍ଡେକ୍ସରେ ତଳକୁ ଖସିବାର କାରଣ କ'ଣ? କେବଳ ସ୍ମାର୍ଟ ପ୍ରଚାର କରି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉନାହାନ୍ତି ତ ରାଜ୍ୟ ସରକାର? ଭୁବନେଶ୍ୱରରୁ ସତରୂପ ସାମନ୍ତରାୟଙ୍କ ସହ ପ୍ରଦୀପ୍ତ ମହାପାତ୍ର, ବ୍ରହ୍ମପୁରରୁ ପୀତାମ୍ବର ନାହକ ଏବଂ ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।